ଡାହାଣ ଛାଗା ମୋ ହରିକାନ୍ ତ ତା ମାନେ ଛାଗା ସିନ ହରିକାନ୍ ତ ନି ଡାକ୍ତର ହଙ୍କ ସିନ ଭାଇ ଡାକ୍ତର ନି ସିଙ୍କ ସିନୁ ନା ଇଏ ଠେକ ବାଇ ମାର ପିସମ ବାଇ ମାର ତାମ ତାମ ବାଇ ମାର ସିନାମ ଭାଇ ମାନେ ବ୍ୟବଙ୍ଗ ନାମ ହଁ ଦେଖ ବୋଲତେ ବ୍ୟବଙ୍ଗ ନାଇ କ୍ୟା ବୁମୁଙ୍ଗ ରଖଲେ ଆନି ବୁମ ଦେ ଆନି କାଗଜ ପତ୍ର ରଖନ୍ତା ହଁ ଏମନେ ପାରା ଏଲାକାର ଡାକ୍ତର ଡାକ୍ତର ଆଚ୍ଛା।